ଭାରତୀୟମାନଙ୍କ ପାଇଁ ଏଠି ଗୋଟେ ସ୍ମରଣ ଦିବସ ଏ ଜାତି ଅଖଣ୍ଡତା ପାଇଁ ଯିଏ ପ୍ରାଣତ୍ୟାଗ କରିଛନ୍ତି ସେ ହେଉଛନ୍ତି ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ଦେଶର ଅଖଣ୍ଡତା ରକ୍ଷା କରିବା ପାଇଁ ଏବଂ ଦେଶର ପ୍ରଗତି ପାଇଁ ସିଏ ଯେଉଁ ଉଦ୍ୟମ କରିଛନ୍ତି ସେଇଟା ସାରା ପୃଥିବୀବାସୀ ଦେଶର ଅଖଣ୍ଡତା ରକ୍ଷା କରିବା ପାଇଁ ପ୍ରାଣଦାନ ଦେଲେ ଏବଂ ଏ ଦେଶର ଗରିବରୁ ଆରମ୍ଭ କରି ସବୁ କ୍ଷେତ୍ରରେ ଭାରତବର୍ଷର ପ୍ରଗତି ପାଇଁ ତାଙ୍କର ଅବଦାନ ଅତୁଳନୀୟ। ସେଥିପାଇଁ ଏଇ ଜିନିଷଟି ଆମ ପାଇଁ ଅତି ସ୍ମରଣୀୟ ଦିବସ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଦେଶକୁ ଏକ କରିବା ପାଇଁ ଏ ଦେଶରେ ଦୃଢ଼ ଶାସନ ପ୍ରତିଷ୍ଠା କରିବା ପାଇଁ ତାଙ୍କର ଅବଦାନ ମଧ୍ୟ ଭାରତୀୟମାନଙ୍କ ପାଇଁ ଏଠି ଶୁଣନ୍ତୁ ସେଇମାନଙ୍କ ଆଦର୍ଶରେ ଆମେ ଅନୁପ୍ରାଣିତ ହୋଇ ଏ ଦେଶର ଏକତା ଅଖଣ୍ଡତା ଏବଂ ପ୍ରଗତି କରିବା ପାଇଁ ସମସ୍ତେ ଉଦ୍ୟମ।